ଅଭିଭାବକ ଓ ଅଭିଭାବିକାମାନଙ୍କୁ ପ୍ରଣାମ। ଶିଶୁମାନେ, ତୁମେମାନେ ବହୁତ ଗୁଡ଼ିଏ କ୍ରିୟାକଳାପ କରିଲଣି। ଆଜି ଆମେ ଆଉ ଗୋଟିଏ କ୍ରିୟାକଳାପ କରିବା। ଦେଖ, ଏଇଠି ଗୋଟିଏ ଅଟା ଚକଟା ରଖାହେଇଛି। ହେଲା, ଏଇ ଅଟା ଚକଟା ଆମେ କେମିତି କରିବା? କେମିତି କଲେ ନା, କିଛି ଅଟା ଆଣିଲି, ସେଇ ଅଟାରେ ଯେତିକି ଦରକାର ସ୍ୱାଦ ଅନୁସାରେ ଲୁଣ ଦେଲି ଆଉ ପାଣି ଦେଇ ୟାକୁ ମୁଁ ଅଟା ଚକଟାଟିଏ ପ୍ରସ୍ତୁତ କଲି। ଏବେ ଅଟା ଚକଟାକୁ ଆମେ ଦବାଇବା। ଦେଖ, ସେ କେତେ ସୁନ୍ଦର ତଳକୁ କ'ଣ ହେଉଛି ଆମର, ଦବି ଯାଉଛି। ଅଟା ଚକଟାଟି ନରମ ଅଛି। ଏଇ ନରମ ଅଟା ଚକଟାରେ ଆମେ କ'ଣ କରିବା? ରୁଟି କରିବା, ପରଟା କରିପାରିବା, ପୁରୀ କରିପାରିବା, ହଁ କି ନାହିଁ? ମାମା ସବୁ ଘରେ ତିଆରି କରନ୍ତି। ସମସ୍ତଙ୍କ ମା ମାନେ ତିଆରି କରିଦିଅନ୍ତି ଆମର ଶିଶୁମାନଙ୍କ ପାଇଁ, ଆଉ ଘରେ ସମସ୍ତେ ସମସ୍ତଙ୍କ ପାଇଁ ମଧ୍ୟ ରୁଟି କରାହୁଏ, ହଁ କି ନାହିଁ? ଦେଖ, ଏଇ ଅଟା ଚକଟାରେ ଆମେ କେତେ ଗୁଡ଼ିଏ ଏବେ କ'ଣ କରିବା? ଆଉ କିଛି କିଛି ରୁଟି ତ ଘରେ ଆମେ ତିଆରି କରୁଛେ, ଆଉ କିଛି ଆମେ ତିଆରି କରିବା। ଏଇ ଚକଟା ଅଟାରେ ଆମେ ତାକୁ ଦବେଇ ଦେଲେ ସେ କ'ଣ ହେଉଛି? ନରମ ଅଛି, ଦବି ଯାଉଛି, ହଁ କି ନାହିଁ? ଆମେ ଦେଖ କେମିତି ଚିହ୍ନ ହେଇଯାଉଛି, ଆଙ୍ଗୁଠି ଚିହ୍ନ ହେଇଯାଉଛି, ହଁ କି ନାହିଁ? ଏବେ ଦେଖ, ଏଇ ଅଟା ଚକଟାରେ ମୁଁ କେତେ ସୁନ୍ଦର ଲମ୍ବା ଲମ୍ବା ସବୁ ବାଡ଼ି ତିଆରି କରିଦେଇଛି, ହଁ କି ନାହିଁ? ୟାକୁ ଆମେ ସାପ ବି କରିପାରିବା। ଦେଖ କେମିତି ଆମେ ୟାକୁ ସାପ କରିଦେଉଛି। ଦେଖ, କେତେ ସୁନ୍ଦର ସାପଟେ କରିଦେଲି, ହଁ କି ନାହିଁ? ଆଚ୍ଛା, ଏବେ ୟାକୁ ଆମେ ଗୋଲ କରିଦେବା। ଏଥିରେ ଆମେ ଗୋଲି ବି କରିପାରିବା, ଛୋଟ ଛୋଟ ଗୋଲ କରିପାରିବା। ଏତି ଆମେ ଛୋଟ ଛୋଟ ଗୋଲ କରିଦେଇ ପାରିଲେ। ଏଇଭଳି ଭାବରେ ତୁମେମାନେ ମଧ୍ୟ ଘରେ ଏଇ ଅଟା ଚକଟାକୁ ଏମିତି କରିପାରିବ।